ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଜୟ ଶ୍ରୀରାମ, ଜୟ ହନୁମାନ, ସଙ୍କଟମୋଚନ ମହାବୀର ହନୁମାନ କି ଜୟ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣ ପାଇଁ ମହାବୀର ହନୁମାନଙ୍କର ଏକ ଶକ୍ତିଶାଳୀ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଆପଣଙ୍କର ଯଦି କୌଣସି ଗୁପ୍ତ ଶତ୍ରୁ ଥାଏ, ଆପଣ ଜାଣିପାରୁନାହାନ୍ତି, ଘର ବାହାରେ ନିଜ ସମ୍ପର୍କ ଭିତରେ ମଧ୍ୟ ଶତ୍ରୁ ଥାଇପାରନ୍ତି। ଶତ୍ରୁ କେବଳ ମନୁଷ୍ୟ ନୁହନ୍ତି, ବହୁତ ବାର କହିଛି ଆପଣଙ୍କୁ, ରୋଗ ବି ମଧ୍ୟ ମନୁଷ୍ୟର ଶତ୍ରୁ, ଭୂତ ପ୍ରେତ ମଧ୍ୟ ମନୁଷ୍ୟର ଶତ୍ରୁ। ଏହି ମନ୍ତ୍ରଟିକୁ ଆପଣ ଦୈନିକ ଯଦି ଏକମାଳା ଜପ କରନ୍ତି, ତାହେଲେ ଆପଣଙ୍କର ସର୍ବକଷ୍ଟ ହରଣ ହୋଇପାରିବ। ଦର୍ଶକ ବନ୍ଧୁ, ଏ ସାଧନାଟି କରିବା ସାଧନା ତ ଗୋଟେ ସାଧାରଣ ପୂଜା ଭାବି ଆପଣ କରିପାରିବେ। ଏଥିରେ ଡର ଭୟ କିଛି ନାହିଁ ନା କି ଆପଣଙ୍କୁ ସୁରକ୍ଷା ଘେରା କାଟିବାକୁ ପଡ଼ିବ, ଦେହ ରକ୍ଷା ମନ୍ତ୍ର ପଢ଼ିବାକୁ ପଡ଼ିବ। ଆପଣ ସାଧାରଣ ଭାବରେ କୌଣସି ଏକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯିବେ, ସେଠାରେ ରାଶି ତେଲ ହନୁମାନଙ୍କର ସିନ୍ଦୁର ମିଶାଇ ହନୁମାନଙ୍କୁ ମାର୍ଜନା କରିଦେବେ। ବ୍ରାହ୍ମଣଙ୍କୁ କହି ମାର୍ଜନା କରିଦେବେ, ଯିଏ ପୂଜାରୀ ଥିବେ ତାଙ୍କୁ କହିବେ, ସେ ମାର୍ଜନା କରିଦେବେ। ହନୁମାନଙ୍କୁ ଗୋଟେ ଲଡ଼ୁ ପ୍ରଦାନ କରିବେ, ବେଲ ପତ୍ର ହଉ ପୁଷ୍ପ କିଛି ପ୍ରଦାନ କରିବେ, ଧୂପ ଦୀପ ଦେବେ, ନୈବେଦ୍ୟ କିଛି ଦେବେ। ଆପଣ ଗୋଟେ ଲଡ଼ୁ ଦେଲେ ବି ଭଗବାନ ସନ୍ତୁଷ୍ଟ ହେବେ। ଏତିକି କରି ଆପଣ ପଳେଇ ଆସିବେ। ତାପରେ ଘରେ ସୂର୍ଯ୍ୟାସ୍ତ ପରେ ଆପଣ ଯେତେବେଳେ ମଧ୍ୟ କରିପାରନ୍ତି, ସୂର୍ଯ୍ୟାସ୍ତ ପରେ ଦୈନିକ ଆପଣ ଗୋଟିଏ ମାଳା ଜପ କରିବାକୁ ପଡ଼ିବ। ଏ ଜପରେ ଆପଣଙ୍କୁ ପ୍ରାଣ ପ୍ରତିଷ୍ଠା ରୁଦ୍ରାକ୍ଷ ମାଳା ଦରକାର, ଗୋଟେ ଘିଅ ଦୀପ ଦରକାର, ଆଉ ଯେକୌଣସି ଲାଲ ପୁଷ୍ପ ମହାବୀର ହନୁମାନଙ୍କୁ ପ୍ରଦାନ କରିବେ। ଆପଣ କ'ଣ କରିବେ? ଗୋଟେ କାଠ ଖଟୁଲି ହେଉ, କାଠ ପିଢ଼ା ହେଉ, ଯାହା ପୂଜା ପାଇଁ ବ୍ୟବହୃତ ହେଉଥିବ। ଏଇଟା ଶୋଇବା ଘରେ କରିବେନି, ନିଜ ଠାକୁର ଘରେ କିମ୍ବା ଏକାନ୍ତ ଘରେ କରିବେ। ଦୈନିକ କଲେ ଆର ଫଳ ନିଶ୍ଚିତ ପାଇବେ। କ'ଣ କରିବେ? ଲାଲ ରଙ୍ଗର କମ୍ବଳର ଆସନ ଉପରେ ବସିବେ, ଧୂପ ଦୀପ ନୈବେଦ୍ୟ ଦେବେ, ଗୁଆ ଘିଅରେ ଦୀପ ଜାଳିବେ, ନୈବେଦ୍ୟ କିଛି ପ୍ରଦାନ କରିବେ, ମହାବୀର ହନୁମାନଙ୍କୁ ଲାଲ ପୁଷ୍ପ ପ୍ରଦାନ କରିବେ। ନିଜେ ଆସନ ଉପରେ ବସି ମହାବୀର ହନୁମାନଙ୍କୁ ଧ୍ୟାନ କରି ଆଖି ବନ୍ଦ କରି ଏକାଗ୍ର ଚିତ୍ତରେ ଏ ମନ୍ତ୍ର ଜପ କରିବେ। ଜପ କରିବା ପୂର୍ବରୁ ମନେ ରଖିଥାନ୍ତୁ, ଯେକୌଣସି ସାଧନା କରନ୍ତୁ, ଆପଣ ପ୍ରଥମେ ଗଣପତି ମନ୍ତ୍ର ଜପ କରିବେ, କାରଣ ବିଘ୍ନ ହର୍ତ୍ତାକର୍ତ୍ତା ମହାବୀର ହନୁମାନଙ୍କୁ ଧ୍ୟାନ କରିବା ପୂର୍ବରୁ ଯଦି ଗଣେଶଙ୍କର ମନ୍ତ୍ର ଗୋଟେ ମାଳ ଜପ କରିଦିଅନ୍ତି, ତାହେଲେ କୌଣସି ବିଘ୍ନ ଘଟିବନି। କାରଣ କୌଣସି ପୂଜା କଲେ ଆପଣ ଜାଣିପାରିବେନି, ଅଦୃଶ୍ୟ ଭାବରେ ବିଘ୍ନ ଘଟିଯାଏ, ଆପଣ ଜାଣିପାରିବେନି। ତେଣୁ କରି 108 ବାର ଗଣପତି ମନ୍ତ୍ର ଜପ କରିବେ। ତାପରେ ଓମ୍ ନମ ଶିବାୟ ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନି ଓମ୍ ନମ ଶିବାୟ ଜପ କରିବେ। ନାହିଁ ତ ମୁଁ ଦେଇଥିବା ଗୁରୁମନ୍ତ୍ର ଓମ୍ ପରମ ତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ, ଓମ୍ ପରମ ତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ, ଏଇ ମନ୍ତ୍ରଟିକୁ ଗୋଟେ ମାଳ ଜପ କରିବେ। ତାପରେ ହନୁମାନଙ୍କର ମନ୍ତ୍ର ଜପ କରିବେ। ହନୁମାନଙ୍କର ମନ୍ତ୍ର ଭିଡ଼ିଓ ସ୍କ୍ରିନ୍ରେ ଦେବି, ସେଠାରୁ ଦେଖି ଲେଖି ଅଭ୍ୟାସ କରି ଏକାଗ୍ର ଚିତ୍ତରେ ଆଖି ବନ୍ଦ କରି ତ୍ରିକୁଟକୁ ଧ୍ୟାନ କରି ଜପ କରିବେ। ମନ୍ତ୍ର ଅତି ଛୋଟ, ମନ ରହିଯିବ ଆପଣଙ୍କର, କିଛି ସେଥିରେ ଅସୁବିଧା ନାହିଁ। ମନ୍ତ୍ର ଜପ କଲେ। ଆକୁ ହେୟରେ ନେବେନି। ଛୋଟିଆ ମନ୍ତ୍ର ହେଲେ ବି ମହାବୀର ହନୁମାନଙ୍କର ମନ୍ତ୍ରଟି ଜପ କରିବି, ତା ସହିତ ଶ୍ରୀରାମଙ୍କୁ ମଧ୍ୟ ଧ୍ୟାନ କରିବି। ରାମ ରାମ କହି 108 ବାର ଜପ କରିବି, ତାପରେ ହନୁମାନଙ୍କର ମନ୍ତ୍ର ଜପ କରିବି। ଯେଉଁ ଜାଗାରେ ରାମ ନାମ ନିଆଯାଏ, ସେଠାରେ ହନୁମାନ ତତ୍କ୍ଷଣ ଉପସ୍ଥିତ ରୁହନ୍ତି। ତେଣୁକରି ରାମ ନାମ ନେବେ, ତା ବାଦେ ହନୁମାନଙ୍କର ମନ୍ତ୍ର ଜପ କରିବେ। ମନ୍ତ୍ରଟି ହେଲା ଓମ୍ ନମ ହନୁମତେ ଭୟଭଞ୍ଜନାୟ ସୁଖಂ କୁରୁ କୁରୁ ସ୍ୱାହା। ଓମ୍ ନମ ହନୁମତେ ଭୟଭଞ୍ଜନାୟ ସୁଖಂ କୁରୁ କୁରୁ ସ୍ୱାହା। ଓମ୍ ନମୋ ହନୁମତେ ଭୟଭଞ୍ଜନାୟ ସୁଖಂ କୁରୁ କୁରୁ ସ୍ୱାହା। ଓମ୍ ନମ ହନୁମତେ ଭୟଭଞ୍ଜନାୟ ସୁଖಂ କୁରୁ କୁରୁ ସ୍ୱାହା। ଓମ୍ ନମ ହନୁମତେ ଭୟଭଞ୍ଜନାୟ ସୁଖಂ କୁରୁ କୁରୁ ସ୍ୱାହା। ଓମ୍ ନମୋ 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 ହନୁମତେ ଭୟଭଞ୍ଜନାୟ ସୁଖಂ କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଏଇ ମନ୍ତ୍ର ଜପ କଲେ ଆପଣଙ୍କର ଭୟ ଦୂର ହୋଇଯାଏ। ଯଦି ଆପଣଙ୍କୁ ଅଜଣା ଭୟ ସଦାସର୍ବଦା ଘେରୁଥାଏ, ଯେମିତି କିଏ ଆପଣଙ୍କ ପାଖରେ ଆସି ଠିଆ ହେଉଛି, ଆପଣଙ୍କ ଘରେ କିଏ ରହୁଛି, ଛାଇ ଦେଖୁଛନ୍ତି, ଦୁମ୍ ଦୁମ୍ ଭୁସ୍ ଭୁସ୍ ହେଉଛି, କବାଟ ଝରକା କିଏ ବାଡ଼ଉଛି ରାତ୍ର ଅଧରେ, ଆପଣ ଜାଣିପାରୁନାହାନ୍ତି, ଏ ମନ୍ତ୍ରଟିକୁ ଆପଣ ଯଦି ଦୈନିକ ଭାବରେ କୌଣସି ପୁରୁଷ ହେଉ ବା ସ୍ତ୍ରୀ ହେଉ ଜପ କରିପାରିବେ। ସ୍ତ୍ରୀ ଲୋକ ଶୁଦ୍ଧ ଅବସ୍ଥାରେ ଜପ କରିବେ, ଅଶୁଦ୍ଧ ଅବସ୍ଥାରେ ଜପ କରିବେନି, ଛାଡ଼ିଦେବେ, ତାପରେ ଶୁଦ୍ଧ ଅବସ୍ଥାରେ ଜପ କରିବେ। ଏହାକୁ ଯଦି ମନ୍ତ୍ରଟିକୁ ଯଦି ଦୈନିକ ଜପ କରନ୍ତି, ଆପଣଙ୍କର ଭୟ, ଦୁଃଖ, ଦରିଦ୍ରତା ସବୁ ନଷ୍ଟ ହୋଇଯାଏ। କାରଣ ଦେଖ ବନ୍ଧୁ, ଯଦି ଆପଣଙ୍କ ପ୍ରେତ ଶକ୍ତି ଯଦି ଘରେ ରହିଥାଏ, ଆପଣ ଦରିଦ୍ରତା ଲାଗି ରହିବ, କଳହ ଲାଗି ରହିବ, ସବୁ ପ୍ରକାର କଷ୍ଟ ଆପଣ ପାଇବେ। ତେଣୁକରି ଏଇ ଛୋଟ ମନ୍ତ୍ର ହେଲେ ବି ଏହାର ବହୁତ ଶକ୍ତିଶାଳୀ। ଆପଣ ଦୈନିକ ୟାକୁ ଜପ କରି ଲାଭ ଉଠାନ୍ତୁ। ତାପରେ ମୋର ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ଶେଷରେ ମୋର ନମସ୍କାର ନେବେ। ଜୟ ଶ୍ରୀରାମ, ଜୟ ହନୁମାନ, ସଙ୍କଟ ମୋଚନ ମହାବୀର ହନୁମାନ କି ଜୟ।